ଆମେ ବଜାରରେ ଏମିତି ହୁଅନି, ଏମିତି ବଜାରରେ କାରଣ ତୁମମାନଙ୍କର ସମ୍ମାନ ରହିଛି, ଏଗୁଡ଼ାକ ତଳେ ପକାଅ, ଯେତିକି ହେଲା ହେଲା, ଏ ଥାନା କଚେରୀ ଗୋଡ଼ିଆ ଗୋଡ଼ି ହୁଅନି ସାର୍ ଉଭୟଙ୍କ ସେଗୁଡ଼ା। ମୁଁ ଗୋଟେ ନାତିଣୀ ଗୋଟେ ନାତି ନାତୁଣୀ ନାଚବାଲା ସେମାନେ କଳାକାର, କାହାର କେତେବେଳେ ଭଲ ପଡ଼ିବ କାହାର କେତେବେଳେ, ମୁଁ ଥରେ ଗୋଟେ ଶୁଣିଥିଲି ନୂତନଠୁ ଗୋଟେ ବଢ଼ିଆ କଥା ଶୁଣିଥିଲି, ମୋର ଚଏସ୍ ଆକ୍ଟ୍ରେସ୍ ଥିଲା ଟୋକା ବେଳେ ନୂତନ, ମୁଁ ତାକୁ ଦେଖା କରିଥିଲି ସାକ୍ଷାତ କରିଥିଲି, ମୁଁ ତାଙ୍କୁ ପଚାରିଲି ଆଜ୍ଞା ଫିଲ୍ମ ଦୁନିଆରେ ଉଠିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ନା ଯେତେ ଲୁଗା ଖୋଲିବ ସେତେ ତୁମେ ଉଠିବ, ନୂତନ ଭଳିଆ ଷ୍ଟାର କହିଥିଲେ। ତେଣୁ ଫିଲ୍ମ ନାଇନରେ ଯେ ଗଲେ କଳା, ଆଗ ତାଙ୍କର ନିଶା ହେଲା ସାଥି, ମଦ ଚରସ ଯେକୌଣସି ନିଶା ଖାଇଲେ ନ ଖାଇଲେ ଯେ ବଞ୍ଚିପାରିବେନି କରୋନାରେ। ତେଣୁକରି ଇଏ ଯେଉଁ ଆମର ବାବୁସାନ ଆଉ ସେ ଝିଅ ଯୋଡ଼ିକର ପ୍ରକୃତି ମିଶ୍ର, ଆମ ବହୁ ନା କ'ଣ ତୃପ୍ତି ତୃପ୍ତି ଜମା ବଜାରରେ ଏମିତି ହୁଅନି, ଏମିତି ବଜାରରେ କାରଣ ତୁମମାନଙ୍କର ସମ୍ମାନ ରହିଛି, ତୁମ ବାପାଙ୍କର, ତୁମ ବୋଉଙ୍କର, ତୁମର କାହା ମିଶ୍ର ହେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ରିନାଉଣ୍ଡ ଡାଇରେକ୍ଟର ମନ୍ମଥ ମିଶ୍ର, ତାଙ୍କ କନ୍ୟା ତୁମେ, ଇଆଡ଼େ ଉତ୍ତମ ମହାନ୍ତି ପୁଅ ତୁମେ, ସେ ସମ୍ମାନ ମହାନ୍ତି ପୁଅ ତୁମେ, ଏଗୁଡ଼ାକ ତଳେ ପକାଅ, ଯେତିକି ହେଲା ହେଲା, ଏ ଥାନା କଚେରୀ ଗୋଡ଼ିଆ ଗୋଡ଼ି ହୁଅନି ସାର୍। ଉଭୟଙ୍କ ବାପା ମା କହୁଛନ୍ତି ସେମାନେ ନିୟନ୍ତ୍ରଣ ନଥିଲେ, ଏଇ ଜେନେରେସନଟା ସେମିତି ହେଇଯିବ ବୋଲି ଭାବୁଛନ୍ତି କି? ବାପ ମା ଚାହିଁଲେ ହବ ନିୟନ୍ତ୍ରଣ, ବାପ ମା ଚାହିଁବେ ନା, ଆମେ ଆଉ ଜନ୍ମ କରିନୁ, ଆମେ ମୋର ତିନି ଝିଅ ଦୁଇ ପୁଅ, ଆମେ ଆଉ କରିନୁ, ଆମେ ତ ଲୋକଙ୍କ ପାଇଁ ପିଲାଙ୍କ ପାଇଁ ସମୟ ଜମା ଦେଇପାରୁନୁ, 18 ଘଣ୍ଟା ଲୋକଙ୍କ ପାଇଁ ଦେଲୁ, ସେ ପରେ କେମିତି ରାଇଟ୍ରେ ସମାଜରେ ତ ମୋଟେ ଏ ଗ୍ରେଡ୍ ସ୍ଥାନରେ ପଡ଼ିଲଣି କଳାକାର ହିସାବରେ, ଏ ରାସ୍ତାଘାଟରେ କାମୁଡ଼ା କାମୁଡ଼ି ହବ, ବାଡ଼ିଆ ବାଡ଼ି ହବ ଆଜ୍ଞା, ଲୋକେ କ'ଣ କହୁଛନ୍ତି? ବାବୁସାନ କାହା ପାଖକୁ ଯିବା କଥା, ପ୍ରକୃତି ପାଖକୁ ନା ତା ସ୍ତ୍ରୀ ପାଖକୁ? ନା ନା, ତା ସ୍ତ୍ରୀ ପାଖକୁ ତୁ ନେଇ ପଳାଉ, ପ୍ରକୃତି ତା ସ୍ୱାମୀ ପାଖକୁ ପଳାଉ, ଦି ଜଣ ଯାକ ମାନେ ଅଭିଜାତ ଫ୍ୟାମିଲିର, ସଂସାର କର, ପ୍ରେମ କର, ସେ ତ ଦି ଜଣ ଯାକ ମାଡ୍ରାସରେ ପହଞ୍ଚିଲେଣି, ଆମେ ଏଠି ଓ ହଉଛେ ମିଛରେ, କାଲି ଯୋଉଠି ବି କରିଯିବ ଦିନ ଯାକ ଏଇଆ, ଏ ବେଶୀ ସେଗୁଡ଼ା ଘାଣ୍ଟ ନୁହେଁ, ଲୋକଙ୍କ କାମ କୁହ, ସେ ଦି ଜଣ ଯାକ ଯାଇ ମାଡ୍ରାସରେ ପହଞ୍ଚିଲେଣି। ଇଆଡ଼େ ମୁଁ ମୁଗୁରା କାଟି ମେଲା, ଇଆଡ଼େ ମୁଗୁରା ଧରିକି ବଇଛ ବାପା ବୋଉ ଥାନା ସବୁ, ସେ ଦି ଜଣ ଯାଇ ଯେ ପାଇଲେଣି ତାମିଲନାଡ଼ୁରେ। ପ୍ରେମ ଗୋଟେ ଜିନିଷ, ତାକୁ କୁରାଢ଼ୀରେ ଆଣିଲେ ବି ଚଳିବନି, ମନକୁ ମନ ଯଦି ଚାହିଁବ ତାହେଲେ ପରିବର୍ତ୍ତନ ହବ। ସଠିକ ପ୍ରେମ ମଧ୍ୟ କରିନଥିଲେ, ପ୍ରେମ ବିବାହ ବି ହେଇଥିଲା, ସେ କାହା ତାଙ୍କ ପ୍ରେମ ସବୁ ଫିଲ୍ମ ଷ୍ଟାର୍ର ମେଜରିଟି ଦେଖୁନାହାନ୍ତି, ଆତ୍ମହତ୍ୟା କରନ୍ତି ଦକ୍ଷିଣରେ ବେଶୀ ଫିଲ୍ମ ଷ୍ଟାର୍ ଆତ୍ମହତ୍ୟା, ଏଗୁଡ଼ାକ ପ୍ରେମ ସବୁ ପାଣିର ଗାର, ରିଏଲଟା ରିଏଲରେ ପରିଣତ ହେଇଗଲା, ଏ ଟ୍ରେଲରରେ ପରିଣତ ହେଇଗଲା, ଫିଲ୍ମଟା ଯାଇ ଅଧାରୁ କଟିଗଲା। ତେଣୁ ମୁଁ ସାଡ଼େ ଯିବାକୁ ଚାହୁଁନି, ନାତି ନାତୁଣୀ ସେମାନେ, ମୁଁ ଗୋଟିଏ ଆଡ଼ଭାଇସ୍ ଦେବି, ତୁ ନେଇକି ତୁମ ସ୍ୱାମୀ ପାଖରେ ଧରିକି ତୁମେ ରହିଯାଅ, ବାବୁସାନ ତୁମେ ସ୍ତ୍ରୀଙ୍କି ଧରି ରହିଯାଅ, ତୁମେ ତୁମ ସ୍ୱାମୀଙ୍କି ଧରି ରହିଯାଅ, ତା ନା କ'ଣ ପ୍ରକୃତି ବାହା ହେଇନି, ଆମ ବାହା ହେଇଛି ନା, ବାହା ହେଇନି, ତାହେଲେ ମନ୍ମଥ ମିଶ୍ର ତୁରନ୍ତ ତାକୁ ବାହା କରିଦିଅ, ଆଭିଜାତ ତାଙ୍କର ବଢ଼ିଯାଉ, ସାଂସଦ ଜୀବନରେ ସେ କୋଟା ଆଜ୍ଞା ଗୋଟେ।